ରଘୁ ଭାଇ ଜୁଆରେ ଜୁଆରେ। ପାର ପାକିଓ ଜୁଆର ପା ଜୁଆରେ। କେମିତି ଅଛ ବା? କେମିତି ଅଛି କଣ, ମୁହଁଟା ସିନା ମୋର ହସିଲା ଖୁସିଲା ଭଳିଆ ନାଗୁଛି, ହେଲେ ମନଟା ଜମା ବାଗ ନାଗୁନି ଅପା। ଶୁଣ, ତମେ ଯଦି ଚାହିଁବ ତମ ମନ ତମ ମୁହଁ କେମିତି ହସରେ ଖୁସିରେ ଭଲରେ ରହିବ ତମ ଉପରେ ନିର୍ଭର କରେ। ତମେ ଯଦି ତାର ଯତ୍ନ ନ ନେବ, ମନଟାକୁ ଜାଣି ଶୁଣିକି ଅଲଗା କଥାରେ ସବୁ ପୁରେଇବ, ମନ ତ କଷ୍ଟ ହବ। ହେଲେ ମନଟା କାହିଁକି ଭଲ ନାହିଁ କହିଲ? ସେଇ କଥା କହୁଛି ଶୁଣ। ଏଇ ତଳସାହି ମକରା ଭାଇ ଘରକୁ ଯାଇଥିଲି। ହଁ। ଦେଖିଲି ତାର ଯୋଉ ସାନ ନାତି ଟୋକାଟା, ତା ଦେହ ପା ଜମା ଭଲ ରହୁନି। ସିଏ ବି ମନ ଦୁଃଖ କରି କହିଲା, କଣ ଭାଇ ପିଲାଟାକୁ କେତେ ଡାକ୍ତର ବୈଦ୍ୟ ଦେଖେଇଲିଣି, ହେଲେ ପିଲାଟାର ଦେହଟା କାହିଁ ଉଧଉନି ଅପା। ପୁରା ପତଳା ହେଇଛି, କଥା ଭଲ ସେ କହିପାରୁନି, ମାନେ ଗୋଟେ କେମିତି କଣ ଅବାଗିଆ ଦେଖାଯାଉଛି। ଓହୋ, ମୁଁ ବୁଝିଲି। ତାମାନେ ମୁଁ ଏଇ 5-6 ଦିନ ତଳେ ଯାହାକୁ ଦେଖିଥିଲି, ତାମାନେ ସିଏ ନିଶ୍ଚୟ ହବ ମକରା ସାଙ୍ଗରେ ଥିଲା ତ, ଆଉ ତା ନାତି। ଓହୋ ହୋ ହୋ ହୋ, ମକରା ଭାଇ କହୁଥିଲା ଇଆଡେ ପାର ଅପା ଭଳିଆ କେହି ଜଣେ ଦେଖା ଯାଉଥିଲେ, ହେଲେ ସେ ଜାଣି ପାଇଲାନି, ଯେହେତୁ ଅନ୍ଧାର ହେଇଥିଲା ସେ ଜାଣିପାରି ନଥିବା ଆଉ କଣ। ବୁଝିଲ, ମୁଁ ଯାହା ଦେଖିଲି ମତେ ଲାଗୁଛି ସେ କୁପୋଷଣର ଶିକାର ହେଇଛି। କୁପୋଷଣ ମାନେ ତାର ଖାଇବା ପିଇବା ଠିକ ରହୁନି ନା କଣ? ଶୁଣ, ଆମ ଶରୀର ପାଇଁ ଭାତ ଦରକାର, ଡାଲି ଦରକାର, ତରକାରୀ ଦରକାର, ପନିପରିବା ବି ଖାଇବା ଦରକାର, ମାଛ ଫଳ ମାଉଁସ ଦରକାର। କେତେ କଥା ଦରକାର। ଆରେ ଶୁଣ, ଆମେ ହେଲୁ ଗରିବ ଲୋକ, ଯଦି ଆମେ ମାଛ ମାଉଁସ ନ ପାଇଲୁ ଖାଇବା ପାଇଁ, ତା ସାଙ୍ଗରେ ତ ଅଲଗା ଆମ ଯୋଉ ବାଡି ବଗିଚାରେ ଶାଗ ହଉଛି, ଶାଗ ଟିକେ ସବୁଦିନ ଖାଇବ। ଯୋଉ ସଜନା ଛୁଇଁ ହଉଛି, ସଜନା ଛୁଇଁ ଆଣିକିରି ସବୁଦିନ ଟିକେ ତରକାରୀ ହେଲା, ଭଜା ହେଲା, ତାକୁ ଖାଇବ। ଆମ ବାରି ଘରରେ କେତେ ପ୍ରକାର ଜିନିଷ ଅଛି। ଆମେ ଯଦି ତାକୁ ନ ଖାଇକି ଆମେ ଯଦି ସବୁବେଳେ ଖାଲି ବାହାର ଖାଦ୍ୟ ଉପରେ ନିର୍ଭର କରିବା, ଆଉ ପାଟି ସୁଆଦିଆ ଖାଲି ଦେଖିବା। ଆଜିକାଲି ଛୁଆଙ୍କ କଥା ଛାଡ, ବୁଝିଲ, ଖାଲି କହୁଛନ୍ତି ସେ ଆଡୁ ସାଡୁ ଜିନିଷ ଗୁରା ଖାଇବୁ, ଏ ଭଲ ଜିନିଷକୁ ଖାଇବୁନି। ହେଇଟି ଅପା ଶୁଣ, ଆମେ ହେଲୁ ଗାଁ ଗହଳି ଲୋକ। ଗାଁ ଗହଳି ଛୁଆ ମାନେ ବି ଏତେ ଇଆଡୁ ସିଆଡୁ ଖାଆନ୍ତିନି। ଏ କେତେବେଳେ କେମିତି ବାହାରେ ଯୋଉ ଜରି ଖାଦ୍ୟ ମିଳୁଛି ତାକୁ ଖାଇ ଦିଅନ୍ତି, ଆଉ କେତେବେଳେ କେମିତି ଚକୋଲେଟ, ଆଉ କେତେବେଳେ କେମିତି ଆଇସ୍କ୍ରିମ ଦିଟା ବି ଖାଆନ୍ତି। ହେଲେ କଥାଟା ହଉଛି, ସେ ଛୁଆଟି ଯେତିକି ପରିମାଣରେ ପନିପରିବା, କ୍ଷୀର, ଦହିକି ଯାହା ଖାଇବା କଥା, ମତେ ଲାଗୁଛି ସେତିକି ପରିମାଣରେ ପାଇ ପାରୁନି। ହଁ, ସେଇଟା ବି ହେଇଥାଇପାରେ। ଆଉ ଗୋଟେ ପିଲା ବି ଅଛନ୍ତି ଯେ ତାଙ୍କୁ ଦେଲେ ବି ସେମାନେ ଖାଆନ୍ତିନି, ବୁଝିଲ। ହଁ, ସେଇଟା ତ ଗୋଟାଏ କଥା। ହେଲେ କଥା ହଉଛି ଅପା, ଆମେ କେମିତି ଆମ ପରିବେଶ ଭିତରେ ଭଲ ସୁଷମ ଖାଦ୍ୟ ଖାଇପାରିବା କହିଲ? ହେଇଟି ରଘୁ ଭାଇ, ସୁଷମ ଖାଦ୍ୟ କହିଲେ ପରା ଅବିକା ହଉଛି ସୁଆଁ, ମାଣ୍ଡିଆ, ବାଜରା, ଆ ଦେହରେ ପରା କେତେ ପୋଷକ ତତ୍ତ୍ୱ ଭରି ରହିଛି। ଆଉ ସିଏ ବି ଅଧିକା ଦର ନୁହେଁ ବା, ତମେ ଆମେ କିଣିଲା ପରିକା ତାର ଦର। ଏବେ ମାଣ୍ଡିଆର ଚୁନା ମିଳୁଛି, ସୁଆଁ ବି ମିଳୁଛି। ଆମେ ମାଣ୍ଡିଆକୁ ଯାଉ କରିକିରି ଖାଇପାରିବା, ପିଠା କରିପାରିବା, ମାଣ୍ଡିଆରେ ରୁଟି ବି କରିପାରିବା, ଆଉ ମାଣ୍ଡିଆରେ ଏବେ ବିସ୍କୁଟ ମିଳୁଛି ବାହାରେ। ମାଣ୍ଡିଆର କେତେ ପ୍ରକାର ଜିନିଷ ସବୁ ମିଳୁଛି, ସେ ସବୁ ଜିନିଷ ଗୁଡାକ ଆମେ ଜାଣିବା ନିହାତି ଜରୁରୀ। କେତେ କଥା ତମେ ଜାଣିଛ ଅପା। ହେଲେ ମାଣ୍ଡିଆକୁ ଆମର ବାପ ଅଜା 14 ପୁରୁଷରୁ ଖାଉଥିଲେ। ମୁଁ ବି ଯେତେବେଳେ ଛୁଟିଆ ଥିଲି ମୋ ଜେଜେମା ମତେ ଖୋଉଥିଲା। ହେଲେ ଏବେ କାହିଁ ଆଉ ଏଗୁଡା ଦେଖା ଯାଉନି ଅପା? ନା, ମଝିରେ କେହି ଜାଣି ନଥିଲେ ମାଣ୍ଡିଆ ସୁଆଁ ବିଷୟରେ। ଏ କେତେ ପ୍ରକାର ଜିନିଷ ପା ମିଳିଲାନି। ଆଗେ ଖାଲି ମାଣ୍ଡିଆ ଚୁନା ମିଳୁଥିଲା, ଏବେ ମାଣ୍ଡିଆର କହିଲିନି ତମକୁ କେତେ ପ୍ରକାର ଜିନିଷ ମିଳୁଛି। ତାହେଲେ ଆମେ ସେ ସବୁ ଜିନିଷ ଖାଇବା ଏବଂ ଆମର ସ୍ୱାସ୍ଥ୍ୟ ପ୍ରତି ବି ଟିକେ ଯତ୍ନ ନବା। ଆଉ ଆମ ହାତ ପାହାନ୍ତାରେ ଯାହା ସବୁ ପରିବା ପତ୍ର ମିଳୁଛି ଆମେ ସେଇଆକୁ ଖାଇବା। ହେଇଠି ରଘୁ ଭାଇ, ତମେ ଯୋଉ ପତଳା ହେଇଛ, ତା ସାଙ୍ଗରେ ପୁଣି ବିଲ କାମ କରୁଛ, ଅବିକା ପୁଣି ଯୋଉ ଖରା ହଉଛି, ତେଣୁ ତମେ ଟିକେ ସବୁଦିନ ସେ ମାଣ୍ଡିଆ ଖାଅ। ତମ କଥା ଆଜିଠୁ ମାନିଲି। କାଲି ଠାରୁ ମାଣ୍ଡିଆ କିଣିକି କିଛି ନହେଲେ ନାହିଁ ମାଣ୍ଡିଆ ଯାଉ ଟିକେ ଖାଇକି ମୁଁ ବିଲକୁ ବାହାରିବି। ହେଇଠି ରଘୁ ଭାଇ, ଏମିତି କଥା ହଉଥିଲେ ଆମ କଥା ସରିବନି। ସନ୍ଧ୍ୟା ସମୟ, କିଛି ଗୀତ ଭଜନ ଜଣାଣର ବ୍ୟବସ୍ଥା କରିଛ ନା ନାହିଁ ବା? ସବୁଦିନେ ତ ଭଜନ ଶୁଣୁଛେ, ସବୁଦିନେ ତ ଜଣାଣ ଶୁଣୁଛେ, ହେଲେ ଆଜି ହଉଛି ଗୁରୁବାର, ଆଜି ଗୋଟେ ବଢିଆ ପଲ୍ଲୀ ଗୀତ ରଖିଛି, ଶୁଣ। ହଁ, ବହୁତ ଦିନ ହେଲାଣି ଆମ ଗାଁ ଗହଳି ଲୋକମାନଙ୍କର ଗୀତ, ପଲ୍ଲୀ ଗୀତ ମୁଁ ଶୁଣିନି, ଆଜି ଟିକେ ଶୁଣିବା। बाया चढ़े रे बाया चढ़े कृष्ण दुआरकु कृष्ण संगतरे खेली बुली सारी दूध पी दे जा बाया चढ़े रे
ରଘୁ ଭାଇ ଇଏ ମନ ଜାଣି ବଢିଆ ପଲ୍ଲୀ ଗୀତ ଟିକେ ରଖିଥିଲ, ମନଟା ଖୁସି ହେଇଗଲା ମ। ଆଉ ସେଇ ଖୁସିରେ ଆମ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନବା। କଥା ହଉଥିଲେ ମାଣ୍ଡିଆ ଉପରେ, ଆଉ ଏ ମାଣ୍ଡିଆକୁ ଆଉ ଟିକେ ଆଗେଇ ନବା। ଆଉ କଣ ବଢିଆ କଥା କହିଛ, ବୁଝିଲ। ମୁଁ ଯୋଉ ତମକୁ କହୁଥିଲି ଖାଲି ମାଣ୍ଡିଆ ଚାଷ କରିବା କି ମାଣ୍ଡିଆ ଚୁନା କରିକି ଖାଇଲେ ହବନି, ମାଣ୍ଡିଆକୁ ପ୍ରକ୍ରିୟାକରଣ କରିକି ଆହୁରି ବହୁତ ବହୁତ ଜିନିଷ ହେଇପାରୁଛି। ଆଉ ଆମ ସ୍ୱାସ୍ଥ୍ୟ ପ୍ରତି ସେ କେତେ ଉପାଦେୟ ଅଛି, ଆଉ କଣ କଣ ସବୁ ହେଇପାରୁଛି, ସେଇ ବିଷୟକୁ ନେଇ ଆଜି କୃଷି ସଂସାରରେ ଗୋଟେ ଆଲୋଚନା ରହିଛି। ତମେ ମନ ଜାଣିକି ପାଣିଟା ଦେଇଥାଅ। ତେଣୁ ଆଜି ଯୋଉ କୃଷି ସଂସାର ଆମର କାର୍ଯ୍ୟକ୍ରମ ବୈଠକରେ ବସିଛେ, କଣ ଆଲୋଚନାଟି ରଖିଛ ଆଗ ଟିକେ କୁହ। ଆଜି ଆମର କୃଷି ସଂସାର କାର୍ଯ୍ୟକ୍ରମରେ ଆଲୋଚନାର ବିଷୟ ରହିଛି ମାଣ୍ଡିଆ ଜାତୀୟ କ୍ଷୁଦ୍ର ଖାଦ୍ୟ ଶସ୍ୟ ଗୁଡିକର ପୋଷଣ ଓ ସ୍ୱାସ୍ଥ୍ୟଗତ ଉପାଦେୟତା। ବଢିଆ ବିଷୟଟିଏ। ବଢିଆ ବିଷୟ କହିବାକୁ ଅଛି, ବହୁତ ବଢିଆ ବିଷୟ। ଆଉ ସେ ବିଷୟରେ ଆଲୋଚନା କରିବା ପାଇଁ ଡକ୍ଟର ସୁଜାତା ସେଠୀ ଆସିକିରି ପହଞ୍ଚି ଗଲେଣି। ଆଉ ଆମ ଅନନ୍ତ ଭାଇ ବି ଅଛନ୍ତି, ସେ ଆଲୋଚନା କରନ୍ତୁ, ତମେ ଶୁଣିବ, ବୁଝିଲ। ଆଉ ମୁଁ ଶୁଣିବି, ଆମ ଶ୍ରୋତା ବନ୍ଧୁ ମାନେ ବି ଶୁଣିବେ। ଆଜିର କୃଷି ସଂସାର କାର୍ଯ୍ୟକ୍ରମରେ ବିଷୟବସ୍ତୁ ରହିଛି ମାଣ୍ଡିଆ ଜାତୀୟ କ୍ଷୁଦ୍ର ଖାଦ୍ୟଶସ୍ୟ ଗୁଡିକର ପୋଷଣ ଓ ସ୍ୱାସ୍ଥ୍ୟଗତ ଉପାଦେୟତା। ଏହି ବିଷୟରେ ଆମେ ଆଲୋଚନା କରିବା। ଏଥିପାଇଁ ଆମ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଡକ୍ଟର ସୁଜାତା ସେଠୀ, କୃଷି ବିଜ୍ଞାନ କେନ୍ଦ୍ର କଟକରୁ ଆସିଛନ୍ତି। ଆମେ ତାଙ୍କୁ ପ୍ରଥମେ ସ୍ୱାଗତ ଜଣାଇବା। ଆଜ୍ଞା ନମସ୍କାର, ସ୍ୱାଗତ ଆପଣଙ୍କୁ। ନମସ୍କାର। ତେବେ ଆମେ ତ ଜାଣୁ ମାଣ୍ଡିଆ ଗୋଟେ ଅଛି, ଆଉ କଣ କ୍ଷୁଦ୍ର ଶସ୍ୟ ସବୁ ରହିଲା? ଯଦି ଆମେ ଦେଖିବା, ଆମେ କେବଳ ମାଣ୍ଡିଆଟାକୁ ହିଁ ଜାଣୁଛେ, କିନ୍ତୁ ଏଇଭଳିଆ ବିଭିନ୍ନ ପ୍ରକାର ଆହୁରି କ୍ଷୁଦ୍ର ଖାଦ୍ୟଶସ୍ୟ ମଧ୍ୟ ରହିଛି, ଯୋଉଟାକି ଆପଣମାନେ ଜାଣିଥିବେ ଯେ ଆମର ପୂର୍ବପୁରୁଷମାନେ ବା ପୂର୍ବରୁ ଆଉ କିଛି ବର୍ଷ ଯଦି ଆମେ ଚାଲିଯିବା ପଛକୁ, 20-30 ବର୍ଷ ପଛକୁ ଯଦି ପଳେଇଯିବା, ଆମେ ଜାଣିପାରିବା ଆମ ଅଞ୍ଚଳରେ ମଧ୍ୟ ବିଭିନ୍ନ ପ୍ରକାର କ୍ଷୁଦ୍ର ଖାଦ୍ୟଶସ୍ୟ ହଉଥିଲା। କାରଣ ସେତେବେଳେ ଆପଣଙ୍କର ଏଇ ଯୋଉ ଧାନ ବା ଗହମ ସେତେ ସଫିସିଏଣ୍ଟଲି ଲୋକମାନଙ୍କୁ ମିଳୁନଥିଲା। ତେଣୁ ସମସ୍ତେ ଲୋକମାନେ କଣ କରୁଥିଲେ, ବିଭିନ୍ନ କ୍ଷୁଦ୍ର ଖାଦ୍ୟଶସ୍ୟ ଯୋଉଗୁଡା କି ବହୁତ ମାତ୍ରାରେ ଆମର ପ୍ରଚଳିତ ହଉଥିଲା, ସେଇଗୁଡାକ ଉପରେ ସମସ୍ତେ ଡିପେଣ୍ଡ କରୁଥିଲେ। ତେଣୁ ଏଇ ଯୋଉ ମାଣ୍ଡିଆ ଜାତୀୟ ଆଉ କଣ କଣ ଅଛି ଯଦି ଆମେ ଦେଖିବା, ଆଗରୁ ଆମ ଅଞ୍ଚଳରେ ହଉଥିଲା କଦ ହଉଥିଲା, ତାପରେ ଆପଣଙ୍କର ଶୁଆଁ ଏଗୁଡା ମଧ୍ୟ ହଉଥିଲା। ଆମ ଦେଶର ବିଭିନ୍ନ ଜାଗାରେ ଆହୁରି ବିଭିନ୍ନ ପ୍ରକାରର ମଧ୍ୟ କ୍ଷୁଦ୍ର ଖାଦ୍ୟଶସ୍ୟ ରହିଛି। ଯେମିତିକି ଆପଣମାନେ ଜାଣିଥିବେ ଯେ ବାଜରା ଗୋଟେ ବହୁତ ଉପାଦେୟ ଖାଦ୍ୟଶସ୍ୟ। ତାପରେ ରହୁଛି ଜଅ ବା ଜୱାର ଯୋଉଟାକୁ କହୁଛେ ଆମେ, ସେଇଟା ମଧ୍ୟ ଆପଣଙ୍କର କ୍ଷୁଦ୍ର ଖାଦ୍ୟଶସ୍ୟରେ ଯାଉଛି। ଆଉ ଏଇଟା ମଧ୍ୟ ତାର ଖାଦ୍ୟ ଗୁଣ ବହୁତ ଅଧିକ। ଆମେ ତ ରାଗି ବା ମାଣ୍ଡିଆ ଯୋଉଟା ଜାଣିଲେ,
ତା ଛଡ଼ା ଆହୁରି ବି ଅଛି ଗୋଟେ ଛୋଟ ବା ତାକୁ ଲିଟିଲ୍ ମିଲେଟ୍ କହୁଛନ୍ତି, ସେଇଟା ଗୋଟେ ମଧ୍ୟ ରହିଛି। ତା ସାଙ୍ଗକୁ ଆପଣଙ୍କର ରହୁଛି ବକ୍ ହ୍ୱିଟ୍ ବୋଲିକି ଗୋଟେ କହୁଛନ୍ତି, ସେଇଟା ଗୋଟେ ରହୁଛି। ବିଶେଷ କରି ଯଦି ଆମ ଦେଶ କଥା ଦେଖିବା, ଆମର ମାଣ୍ଡିଆ, ତାପରେ ବାଜରା, ଜୋଆର ବା ଜୋ, ଆଉ କଦ ଏବଂ ଆମର ସୁଆଁର ବିଶେଷ ଭାବରେ ପ୍ରଚଳିତ ରହିଛି। ତେବେ ଏଇ ଯୋଉ ଖାଦ୍ୟ କହିଲେ ଆପଣଙ୍କର ମାଣ୍ଡିଆ ହେଲା, ବାଜରା, ସୁଆଁ, ଏସବୁ କଣ ସବୁ ପୋଷକ ତତ୍ତ୍ୱ ସବୁ ରହିଛି ଏ ସବୁ ଖାଦ୍ୟରେ? ଦେଖନ୍ତୁ, ପୋଷକ ତତ୍ତ୍ୱ ତ ବହୁତ ରହିଛି ଏସବୁରେ, କାରଣ ଏଇଗୁଡାକ ଏମିତି ଗୋଟେ କ୍ରପ୍ ବା ଏଭଳିଆ ଏମିତି ଗୋଟେ ଶସ୍ୟ ଯୋଉଗୁଡାକ କି ବହୁତ ପୁରାତନ। ଯେତେବେଳେ କି ଆପଣଙ୍କର ଧାନ ଗହମ କିଛି ଆସିନଥିଲା, ଏଇ ସବୁ ଉପରେ ଲୋକ ନିର୍ଭର କରୁଥିଲେ, ଏଇଗୁଡାକ ହିଁ ଖାଇକି ବଞ୍ଚୁଥିଲେ। ତେଣୁ ଆପଣ ଭାବନ୍ତୁ ସେତେବେଳେ ଲୋକମାନେ କେତେ ଶକ୍ତିଶାଳୀ ଥିଲେ। ଦେଖନ୍ତୁ, ବିଭିନ୍ନ ମାଣ୍ଡିଆ ଜାତୀୟ ଯୋଉ କ୍ଷୁଦ୍ର ଖାଦ୍ୟ ଶସ୍ୟ ଗୁଡାକରେ ବିଭିନ୍ନ ଆମର ଯୋଉ ପୋଷଣ ରହିଛି, ଯଦି ଆପଣ ଜାଣିଥିବେ ଯେ କିଛି ଆପଣଙ୍କର ସୂକ୍ଷ୍ମ ପୋଷଣ ରହୁଛି, ଆଉ ଗୋଟେ ଆପଣଙ୍କର ବୃହତ ପୋଷଣ। ଯେମିତି ଆମର ମାକ୍ରୋ ନ୍ୟୁଟ୍ରିଏଣ୍ଟରେ ରହୁଛି ଆପଣଙ୍କର କାର୍ବୋହାଇଡ୍ରେଟ ବା ଶର୍କରା ଜାତୀୟ, ତାପରେ ଆପଣଙ୍କର ପ୍ରୋଟିନ ବା ପୁଷ୍ଟିସାର ଜାତୀୟ, ଆଉ ଶ୍ଵେତସାର ଜାତୀୟ ଫ୍ୟାଟ ବା ଚର୍ବି ଜାତୀୟ। ତେଣୁ ଚର୍ବି ଜାତୀୟ ଏଗୁଡାକରେ ବହୁତ କମ ରହୁଛି, ଆଉ ୟା ଦେହରେ ଯୋଉ ଶ୍ଵେତସାର ରହିଛି, ପୁଷ୍ଟିସାର ରହିଛି, ବହୁତ ଉନ୍ନତ ମାନର ରହିଛି। ତା ଛଡା ୟା ଦେହରେ ଆଉ ଗୋଟେ ଜିନିଷ ରହୁଛି ଯୋଉଟା କି ଆପଣଙ୍କର ତନ୍ତୁ ଜାତୀୟ, ଯୋଉଟାକୁ ଆମେ ଫାଇବର ବୋଲି କହୁଛେ। ଆମେ ସେଥିପାଇଁ ବିଭିନ୍ନ ପନିପରିବା ବା ଫଳମୂଳ ଖାଉଛେ। ଏଇ ସବୁ କ୍ଷୁଦ୍ର ଖାଦ୍ୟ ଶସ୍ୟ ଗୁଡାକରେ ତନ୍ତୁ ଜାତୀୟ ଖାଦ୍ୟ ବା ସେ ରେଶା ବା ଚୋପା ଜାତୀୟ ଅଂଶ ବିଶେଷ ପରିମାଣରେ ରହୁଛି, ଯୋଉଟା କି ଆମର ଖାଦ୍ୟକୁ ହଜମ କରିବାରେ ବହୁତ ସାହାଯ୍ୟ କରିଥାଏ। କାରଣ ସେଇଟା ଆମର ପେଟ ଭରି ରୁହେ ବହୁତ ସମୟ ପର୍ଯ୍ୟନ୍ତ, ଆଉ ସେ ଯୋଉ ତନ୍ତୁ ଜାତୀୟ ଜିନିଷ ବା ତନ୍ତୁ ଜାତୀୟ ଖାଦ୍ୟଟା ପେଟ ଭିତରେ ଯୋଉ ଅଛନ୍ତି ମାଇକ୍ରୋ ଅର୍ଗାନିଜିମ୍ସ ବା କ୍ଷୁଦ୍ର ଅଣୁଜୀବ ଯୋଉମାନେ ଅଛନ୍ତି, ଆମର ଖାଦ୍ୟ ହଜମ ପ୍ରକ୍ରିୟା ବା ଆମର ଅବଶୋଷଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି, ସେଇ ସବୁ ଅଣୁଜୀବ ମାନେ ଏଇ ଫାଇବର ଗୁଡାକୁ, ଯୋଉଟାକୁ ଆପଣଙ୍କର ପ୍ରୋବାୟୋଟିକ ପ୍ରିବାୟୋଟିକ କୁହାଯାଉଛି, ଏମାନଙ୍କ ବଢିବା ପାଇଁ ଏଇ ତନ୍ତୁ ଜାତୀୟ ଖାଦ୍ୟ ସବୁ ସାହାଯ୍ୟ କରିଥାନ୍ତି। ତେଣୁ ଏଇ ଯୋଉ ତନ୍ତୁ ଜାତୀୟ, ଯେମିତି ମୁଁ କହିଲି, ଏଇ ଖାଦ୍ୟ ଶସ୍ୟ ଗୁଡାକରେ ଅଧିକ ପରିମାଣର ରହିଥିବାରୁ ଆମ ପେଟ ସୁସ୍ଥ ରହିବା ବା ଆମର ଯୋଉ ହଜମ ପ୍ରକ୍ରିୟା ପାଇଁ ସହାୟକ ହଉଛନ୍ତି ଯୋଉ ଅଣୁଜୀବ ମାନେ, ସେମାନଙ୍କର ବଢିବାରେ ଏମାନେ ସହାୟକ ହେଇଥାନ୍ତି, ଯଦ୍ୱାରା କି ଆମର ମାନେ ଶରୀର ବହୁତ ସୁସ୍ଥ ରହିଥାଏ। ତା ଛଡା ଆଉ କିଛି କିଛି ପୋଷକ ତତ୍ତ୍ୱ ଯୋଉଗୁଡାକ ଆମେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କହୁଛେ, ଯେମିତି କି ଆପଣଙ୍କର ଖଣିଜ ଲବଣ ହେଇଗଲା, ଭିଟାମିନ୍ସ ହେଇଗଲା, ସେଗୁଡା ମଧ୍ୟ ଆମର ରହୁଛି ଅଧିକ ପରିମାଣରେ। ଯେମିତି ଆପଣ ଜାଣିଥିବେ, ଆମର ମାଣ୍ଡିଆରେ ସବୁଠୁ ବେଶୀ କ୍ୟାଲସିୟମ ରହିଛି। ପାଖାପାଖି ଯଦି ଆମେ 100 ଗ୍ରାମ ମାଣ୍ଡିଆ କଥା ଚିନ୍ତା କରିବା, ତାହେଲେ 400 ମିଲିଗ୍ରାମର କ୍ୟାଲସିୟମ ଆମେ ତା ଦେହରୁ ପାଇପାରିବା, ଯୋଉଟା କି ଅଲଗା କୌଣସି ଶସ୍ୟରେ ଆମେ ପାଇପାରିବା ନାହିଁ। କେବଳ ଆମେ ମାଣ୍ଡିଆରେ 400ରୁ ଅଧିକ ବହୁତ ସମୟରେ ବିଭିନ୍ନ ଭେରାଇଟିକୁ ନେଇକି ରହୁଛି, ତା ଦେହରେ କ୍ୟାଲସିୟମର ମାତ୍ରା ମଧ୍ୟ ରହୁଛି। ତାପରେ ଆମର ରହୁଛି ଫୋଲିକ ଏସିଡ, ଆଉ ଗୋଟେ ରହୁଛି ଆଇରନ୍। ଏଗୁଡାର ମାତ୍ରା ମଧ୍ୟ ଆପଣଙ୍କର ଏଇ ଖାଦ୍ୟ ଶସ୍ୟ, କ୍ଷୁଦ୍ର ଖାଦ୍ୟ ଶସ୍ୟ ଗୁଡାକରେ ଅଧିକ ରହୁଛି। ତା ସହିତ କିଛି କିଛି ଜିନିଷ ଯେମିତି କି ଆପଣଙ୍କର ଖଣିଜ ଲବଣ, ମ୍ୟାଗ୍ନେସିୟମ ରହୁଛି, ତାପରେ ମ୍ୟାଙ୍ଗାନିଜ ରହୁଛି, ପୋଟାସିୟମ ରହୁଛି। ଏଇ ସବୁ ଜିନିଷ ଗୁଡାକ ମଧ୍ୟ ଆପଣଙ୍କର କ୍ଷୁଦ୍ର ଖାଦ୍ୟ ଶସ୍ୟ ଗୁଡାକରେ ଅଧିକ ପରିମାଣରେ ରହୁଛି। ଆଉ କିଛି ଜିନିଷ ଯେମିତି କହିଲି ଆଣ୍ଟିଅକ୍ସିଡେଣ୍ଟ, ଯୋଉଗୁଡାକ କି ଆମକୁ ବିଭିନ୍ନ ରୋଗରୁ ରକ୍ଷା କରିବାରେ ସହାୟକ ହୋଇଥାଏ, ସେ ସବୁ ମଧ୍ୟ ଆମର ଏଇ କ୍ଷୁଦ୍ର ଖାଦ୍ୟ ଶସ୍ୟ ଗୁଡାକରେ ଅଧିକ ରହିଛି। ତେଣୁ ଯଦି ଆମେ ଇନ୍ ଟୋଟାଲ ଦେଖିବା, କ୍ଷୁଦ୍ର ଖାଦ୍ୟ ଶସ୍ୟ ଗୁଡାକ ଆଜିର ଯୋଉ ଆମେ ଖାଉଛେ ପୁରା ପଲିସ୍ଡ ଚାଉଳ, ପୁରା ଚିକ୍ ଚିକ୍ କରୁଛି, ଧଳା ଦେଖାଯାଉଛି ସେଇ ଚାଉଳ, ବା ପୁରା ଚିକ୍ ଚିକ୍ କରୁଥିବା ଅଟା ଯୋଉ ଆମେ ଖାଉଛେ, ତା ତୁଳନାରେ ଯଦି ଆମେ ତୁଳନା କରିବା ତାଙ୍କ ସହିତ, ତାହେଲେ ଏମାନଙ୍କର ଖାଦ୍ୟ ଗୁଣ ବହୁତ ଅଧିକ। ଯେ ୟା ଦେହରେ ଆପଣଙ୍କର ବହୁତ ଭଲ ପରିମାଣର ଆପଣଙ୍କ ଶ୍ଵେତସାର, ପୁଷ୍ଟିସାର ରହିବା ସହିତ ବିଭିନ୍ନ ଖଣିଜ ଲବଣ, ସ୍ପେଶାଲି ଭିଟାମିନ ଇ, ଯୋଉଟା କି ଆମର କୁହାଯାଉଛି ଓମେଗା 3 ଫ୍ୟାଟି ଏସିଡ, ଯୋଉଟା କି ଆମେ କହୁଛେ ଯେ ଆମର ବ୍ରେନ ଡେଭଲପମେଣ୍ଟ ପାଇଁ ଆମ ପିଲାଙ୍କର ହେଲ୍ପ କରିବ, ଆମର ନର୍ଭସ ସିଷ୍ଟମକୁ ଷ୍ଟ୍ରଙ୍ଗ ରଖିବ। ଏ ସବୁ ପାଇଁ ଆମର ଏଇ କ୍ଷୁଦ୍ର ଖାଦ୍ୟ ଶସ୍ୟ ଗୁଡାକ ବହୁତ ଉପାଦେୟ ହେଇଥାନ୍ତି। ତେବେ ୟାର ସ୍ୱାସ୍ଥ୍ୟଗତ ଉପାଦେୟତା କଣ ରହୁଛି? ପୋଷକ ତତ୍ତ୍ୱ ସହିତ ଆମର ବିଭିନ୍ନ ପ୍ରକାର ଆଉ କିଛି ଜିନିଷ, ଯେମିତି ମୁଁ ଏବେ କହିଲି ଆଣ୍ଟି ଅକ୍ସିଡେଣ୍ଟ ରହୁଛି, ଆଉ ଯୋଉ ଫାଇବରଟା ରହୁଛି ବା ତନ୍ତୁ ଜାତୀୟ ଖାଦ୍ୟ ରହୁଛି, କିଛି ପଲିଫିନଲ୍ସ ରହୁଛି, ଯୋଉଗୁଡାକ କି ଆମର ସବୁ ଖାଦ୍ୟରେ ସେଗୁଡା ନଥାଏ। ତ ସେଇଗୁଡାକ କଣ ହୁଏ ନା, ସେଇ ଖାଦ୍ୟ ଗୁଡାକ ଆମର କିଛି କିଛି ଡିଜିଜ ବା କିଛି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ବା ଆମର କିଛି ରୋଗକୁ ପ୍ରତିରୋଧ କରିବାରେ ସହାୟକ ହୋଇଥାଏ।
ତ ଏଇ ଯଦି ଦେଖିବା ଆମେ ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ, ଯେମିତିକି ଆଜିର ଯଦି ଟାଇମରେ ଦେଖିବା ଯେ ଡାଇବେଟିସ୍ ମିଲେଟସ୍ ବା ଆମର ମଧୁମେହ ବହୁତ ପରିମାଣରେ ଦେଖାଯାଉଛି। କିନ୍ତୁ ଆପଣଙ୍କ ଯୋଉ ଫାଇବର ବା ତନ୍ତୁ ଜାତୀୟ ଖାଦ୍ୟ ରହିଛି ବା ଆମର ଆଣ୍ଟି ଅକ୍ସିଡେଣ୍ଟ ରହୁଛି, ଆମର ପଲିଫିନଲ୍ସ ରହୁଛି, ଏସବୁ କ'ଣ କରେ ନା ଆମର ପେଟକୁ ଭରା ଭରା ରଖେ। ତନ୍ତୁ ଜାତୀୟ ଖାଦ୍ୟଟା ଆମେ ଯଦି ଖାଇଦେବା ପେଟଟା ଭରା ହେଇକି ରହେ, ଆମକୁ ଶୀଘ୍ର ଭୋକ ଲାଗେନି। ଆଉ ଏଇଟାର ଗୋଟେ କ୍ୱାଲିଟି ରହୁଛି ଯୋଉଟା କି ଆମ ଶର୍କରାଟାକୁ ରକ୍ତରେ ଧୀରେ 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 ଛାଡ଼ିଥାଏ। ତେଣୁ ଆମର ମଧୁମେହ ବା ଯୋଉ ଶର୍କରା ରକ୍ତରେ ବହୁତ ଶୀଘ୍ର ବଢିଯାଏ ନାହିଁ, ଆଉ ମଧୁମେହ ସବୁ କଣ୍ଟ୍ରୋଲରେ ରହିଥାଏ। ତାପରେ ଆଉ ଗୋଟେ ଆପଣଙ୍କର ଆସୁଛି ଯୋଉଟା କି ହାର୍ଟ ଡିଜିଜ ବା ଆପଣ କାର୍ଡିଆକ ଯୋଉଟା କହୁଛନ୍ତି, ତ ସେଇଟା ମଧ୍ୟ ଆପଣଙ୍କର ଦେଖିବେ ଯଦି ତାକୁ ମଧ୍ୟ ଆମେ କ୍ଷୁଦ୍ର ଖାଦ୍ୟ ଶସ୍ୟ ଗୁଡାକ ଖାଇବା ଦ୍ୱାରା ସେଇଟା ମଧ୍ୟ କଣ୍ଟ୍ରୋଲ ହେଇଥାଏ। ଯେମିତିକି ଆମେ କହିଲେ ଆମର ଆଣ୍ଟି ଅକ୍ସିଡେଣ୍ଟ ରହୁଛି, ଫାଇବର ରହୁଛି ବା ତନ୍ତୁ ଜାତୀୟ ଖାଦ୍ୟ ରହୁଛି, ସିଏ କ'ଣ କରେ ଆପଣଙ୍କର ରକ୍ତରେ ଯୋଉ ରହୁଛି କୋଲେଷ୍ଟ୍ରଲ ବା ରକ୍ତରେ ଯୋଉ ଆମର ବିଭିନ୍ନ ବ୍ୟାଡ୍ କୋଲେଷ୍ଟ୍ରଲ ବା ଯୋଉଟା ଆମେ କହୁଛେ କି ଏଇଟା ଆମ ଦେହ ପାଇଁ ଭଲ ନୁହଁ, ଏଇ ଚର୍ବି ଜାତୀୟ ଖାଦ୍ୟଟା ବା ଏଇ କୋଲେଷ୍ଟ୍ରଲଟା, ତ ସିଏ କ'ଣ କରେ ତାକୁ ବାଇଣ୍ଡ କରିକି ବା ବାନ୍ଧିକି ସେ ଆମ ଶରୀରରୁ ବାହାର କରିଦେଇଥାଏ। ତେଣୁ ବହୁତ କ୍ଷେତ୍ରରେ କ'ଣ ହୁଏ ନା ଏଇଟା ଆମର ଯୋଉ ହୃଦୟ ରୋଗ ବା ହୃଦରୋଗ ବା ହାର୍ଟ ପ୍ରୋବ୍ଲେମକୁ ରୋକିବାରେ ସହାୟକ ହୋଇଥାଏ। ଆମର ଯେହେତୁ ଏଇଟା ଆଣ୍ଟି ଅକ୍ସିଡେଣ୍ଟ ରିଚ୍ ରହୁଛି, ତ କ୍ୟାନ୍ସର ଭଳିଆ ବିଭିନ୍ନ ରୋଗକୁ ଏଇଟା ମଧ୍ୟ ପ୍ରତିହତ କରିଥାଏ। ଏଗୁଡା କ'ଣ କରେ ଆମର ଯୋଉ କ୍ୟାନ୍ସର କଜିଂ ଯୋଉ ରହୁଛନ୍ତି ସେଲ୍ ଗୁଡାକ, ସେମାନଙ୍କୁ ସେ ତିଆରି ହବା ପାଇଁ ଦେଇନଥାଏ। ତେଣୁ ଏଇ ସବୁ ଯଦି ଆମେ ଦେଖିବା, ଆମର କ୍ୟାନ୍ସର ହେଇଗଲା, ଆମର ମଧୁମେହ ହେଇଗଲା ବା ଆମର ହୃଦରୋଗ ହେଇଗଲା, ଏଇ ସବୁକୁ ପ୍ରତିହତ କରିବା ପାଇଁ ବହୁତ ସହାୟକ ହେଇଥାଏ। ତାପରେ ଆପଣ ଦେଖିବେ ଯେ ଏଇ କନଷ୍ଟିପେସନ ହଉଛି ଲୋକଙ୍କର, ତ ଯଦି ଆମେ ଏ ଫାଇବର ରିଚ୍ ବା ତନ୍ତୁ ଜାତୀୟ ଖାଦ୍ୟ ଯେତେବେଳେ ଖାଇ ଦଉଛେ, ଅଧିକ ପରିମାଣ ପାଣି ପିଇଲେ, ତ ସିଏ ଆମର ପେଟକୁ ମଧ୍ୟ ସଫା ରଖିଥାଏ ଆଉ କନଷ୍ଟିପେସନ ବା କୌଣସି ପେଟ ରୋଗ ହେବା ପାଇଁ ଆମକୁ ଦେଇନଥାଏ। ଆଉ ଯେହେତୁ ଏଇଟା ଆମର ପ୍ରିବାୟୋଟିକ ଆଉ ପ୍ରୋବାୟୋଟିକ ହିସାବରେ କାମ କରୁଛି, ଏଇ ଯୋଉ ଆମର ମାଣ୍ଡିଆର ବା ଅଲଗା ଖାଦ୍ୟ ଶସ୍ୟ ଗୁଡାକ, ତ ଏଇଗୁଡା ଆମର ଓଭରଅଲ ବା ପୁରା ଆମର ବିଭିନ୍ନ ଉପାୟରେ ଆମ ଶରୀରକୁ ପୁଷ୍ଟି ଦେବା ସହିତ ବିଭିନ୍ନ ରୋଗରୁ ମଧ୍ୟ ରକ୍ଷା କରିଥାଏ। ତାହେଲେ ଏତେ ଉପାଦେୟତା ଥିବା ସତ୍ତ୍ୱେ ଏଇ ଖାଦ୍ୟକୁ ଆମେ କାହିଁକି ବହୁଳ ଭାବରେ ବ୍ୟବହାର କରୁନାହୁଁ, ତାର କାରଣ କ'ଣ? ହଁ, ଆପଣ ଠିକ କହିଲେ। କିନ୍ତୁ ଏଇ ଯୋଉ ଭାବନାଟା ଆପଣ ଯୋଉ ମୁଁ କହିଲି 20-30 ବର୍ଷ ପୂର୍ବରୁ ନଥିଲା, କାରଣ ଆମ ପାଖରେ ସେତେ ପରିମାଣର ଖାଦ୍ୟଶସ୍ୟ ନଥିଲା ସେତେବେଳେ। ଆଜି ଯେମିତି ଆମ ପାଖରେ ଚାଉଳ ପୁରା ବହୁତ ସଫିସିଏଣ୍ଟ ପରିମାଣର ରହିଛି ବା ଗହମ ଆମକୁ ବହୁତ ପରିମାଣରେ ମିଳିଯାଉଛି, ସେତେବେଳେ ସେଇ ସୁବିଧା ଆମ ପାଖରେ ନଥିଲା। ଯେହେତୁ ଅପସନ କିଛି ନଥିଲା ଲୋକଙ୍କ ପାଖରେ, ଲୋକମାନେ ମାଣ୍ଡିଆ, ବାଜରା, ଜଅ, କଦ, ଶୁଆଁ ଏସବୁକୁ ନିଜର ରେଗୁଲାର ଖାଦ୍ୟ ରୂପରେ ନଉଥିଲେ। କିନ୍ତୁ ଯେତେବେଳେ ଆମର ଗ୍ରୀନ ରିଭଲ୍ୟୁସନ ଆସିଲା, ସବୁଜ ବିପ୍ଳବ ଆସିଲା ପରେ ଧୀରେ ଧୀରେ ଆମର ଚାଉଳ ଆଉ ଗହମ, ଧାନ ଗହମର ପ୍ରଡକ୍ସନ ବଢିଲା, ଉତ୍ପାଦନ ବଢିଲା, ଲୋକମାନଙ୍କ ପାଖରେ ପହଞ୍ଚିଲା। ତ ଲୋକମାନେ କ'ଣ କଲେ, ଯେହେତୁ ତାର ପ୍ରୋସେସିଂ ମଧ୍ୟ ଏତେ ଡିଫିକଲ୍ଟ ନଥିଲା, ତେଣୁ ସେ ଲୋକମାନେ କ'ଣ କଲେ, ଧୀରେ ଧୀରେ ଏଇ ଯୋଉ ଆମର କ୍ଷୁଦ୍ର ଖାଦ୍ୟ ଶସ୍ୟ ଗୁଡାକୁ ଛାଡିକି ଗହମ ଆଉ ଚାଉଳକୁ ବ୍ୟବହାର କରିବା ପାଇଁ ଲାଗି ପଡିଲେ। ତ ଧୀରେ ଧୀରେ ଆମ ଖାଦ୍ୟ ସାରଣୀରୁ, ଆମ ଖାଦ୍ୟ ବ୍ୟବସ୍ଥାରୁ ଏଇଟା ଧୀରେ ଧୀରେ ଲୋପ ପାଇବାକୁ ଲାଗିଲା। ଯଦି ଆପଣ ୱେଷ୍ଟର୍ଣ୍ଣ ଓଡିଶା ଚାଲିଯିବେ, ତାହେଲେ ସେପଟେ ସେମାନେ ଏବେ ମଧ୍ୟ ଏସବୁ ବ୍ୟବହାର କରୁଛନ୍ତି, କାରଣ ଏହାର ଖାଦ୍ୟ ଗୁଣ ବହୁତ ରହୁଛି ଆଉ ଏହା ଉପାଦେୟତା ମଧ୍ୟ ବହୁତ ରହୁଛି, ଆଉ ଏଇଟା ବହୁତ ହାର୍ଡି କ୍ରପ। ଏବେ କ'ଣ ହେଇଛି, ଏବେ ଯେତେବେଳେ ଆପଣ ବିଭିନ୍ନ ରୋଗ କଥା ଆସୁଛି, ବିଭିନ୍ନ ରୋଗ ବା ଆମର ଏଇ ଯୋଉ ସଂକ୍ରମଣ ରୋଗ ଚାଲି ଆସୁଛି, ଆମକୁ ଆମର ଯୋଉ ରୋଗ ପ୍ରତିରୋଧକ ଶକ୍ତିକୁ ବଢେଇବା ପାଇଁ ପଡିବ ଆଉ ବହୁତ ଭଲ ଭାବରେ ରହିବା ପାଇଁ ପଡିବ। ତେଣୁ ଏଇ ଯେତେବେଳେ ଚିନ୍ତା କରାଯାଉଛି, ଆମର ବିଭିନ୍ନ ନ୍ୟୁଟ୍ରିସନିଷ୍ଟ ମାନେ ବା ଆପଣଙ୍କର ବିଶେଷଜ୍ଞ ମାନେ ସବୁ ଚିନ୍ତା କରୁଛନ୍ତି ଯେ କ'ଣ କ'ଣ ଖାଦ୍ୟ ପଦାର୍ଥ ଆମେ ଆମ ଖାଦ୍ୟରେ ଆଉ ଆଣିବା ଯୋଉଟା କି ଆମ ରୋଗ ପ୍ରତିରୋଧକ ଶକ୍ତିକୁ ବଢେଇବ। ତେଣୁ ତା ଭିତରେ ଆମର ମାଣ୍ଡିଆ ଜାତୀୟ କ୍ଷୁଦ୍ର ଖାଦ୍ୟ ଶସ୍ୟ ହଉଛି ଅନ୍ୟତମ। ସେଇଥିପାଇଁ ଧୀରେ ଧୀରେ ପୁଣି ତାକୁ ଆଦୃତ କରିବାରେ ଲାଗି ପଡିଛେ, କାରଣ ଏବେ ଯୋଉ ପିଢି ଆସି ଯାଇଛନ୍ତି, ନୂଆ ଜେନେରେସନ ଆସି ଯାଇଛନ୍ତି, ତାଙ୍କ ଭିତରେ ସେଇ ସଚେତନତା ନାହିଁ ଯେ ଏଇ ଯୋଉ ଖାଦ୍ୟ ଶସ୍ୟ ଗୁଡାକ ଆମ ପାଇଁ କେତେ ଉପକାରୀ। କେବଳ ସେମାନେ ସେଇ ଭାତ ଆଉ ଗହମ ଆଉ ପ୍ରୋସେସ୍ଡ ଫୁଡ ଯୋଉଗୁଡାକ ଆମେ କହୁଛେ ଯେ ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ, ବିଭିନ୍ନ ସେଗୁଡା ଉପରେ ଯେହେତୁ ଡିପେଣ୍ଡେଣ୍ଟ ହେଇଯାଉଛନ୍ତି, ଯେ ଆମ ଲୋକମାନେ ତ ଜାଗରିକତା ଅଭାବ ଆଉ ଆମର ଜ୍ଞାନର ଅଭାବ ହେତୁ ଆମେ ଧୀରେ ଧୀରେ ଏସବୁ
ଆଉ ଆମର ଖାଦ୍ୟ ସାରଣୀରେ ନାହିଁ। ଯଦି ଆମର ଆବଶ୍ୟକତା ରହୁଛି ତେବେ ତାକୁ ଜନାଦୃତ କରିବା ପାଇଁ ବହୁଳ ଭାବରେ ବ୍ୟବହୃତ କରିବା ପାଇଁ ଲୋକମାନେ ତାକୁ ମାନେ ବହୁଳ ଭାବରେ ଖାଇବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇପାରିବ? ଯେହେତୁ ଏବେ ୟାର ଉତ୍ପାଦନ ବହୁତ ମାତ୍ରାରେ କମି ଯାଇଛି, କାରଣ ଆମେ ଅଧିକାଂଶ ଜମିରେ ଧାନ କରୁଛେ, ନହେଲେ ଗହମ କରୁଛେ, ନହେଲେ ପନିପରିବା କରୁଛେ, ନହେଲେ ଡାଲି କରୁଛେ କିମ୍ବା ତୈଳବୀଜ କରୁଛେ। ପ୍ରଥମତଃ ମାଣ୍ଡିଆ ଜାତୀୟ ଯେତେ କ୍ଷୁଦ୍ର ଖାଦ୍ୟଶସ୍ୟ ଆମେ ଚାଷ ହିଁ କରିବା ଛାଡ଼ି ଦେଇଛେ। ତେଣୁ ପ୍ରଥମ ଷ୍ଟେପ୍ ଯୋଉଟା ନେବା ପାଇଁ ଆମକୁ ପଡ଼ିବ, ଲୋକମାନଙ୍କୁ ଏହାର ଉପକାରିତା ବୁଝେଇବା ପାଇଁ ପଡ଼ିବ, ବହୁତ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ। ସେ ହୁଏତ ଆପଣଙ୍କର ରେଡ଼ିଓ ହଉ, ଟେଲିଭିଜନ ହଉ ବା ଆମର ବହୁତ ଆୱାରନେସ୍ ପ୍ରୋଗ୍ରାମ ଲୋକମାନଙ୍କ ପାଖରେ ଯାଇକି ମଧ୍ୟ କରିବା ପାଇଁ ପଡ଼ିବ। ଏହାର କେତେ ଖାଦ୍ୟଗୁଣ ରହୁଛି, କେମିତି ଏହାକୁ କରିପାରିବେ, ଏହାକୁ କେମିତି ଖାଇପାରିବେ, କେଉଁ ଉପାୟରେ, ପ୍ରଥମ ସେଟା କରିବା ପାଇଁ ପଡ଼ିବ। ଦ୍ୱିତୀୟରେ ଆମେ ଆମର ରାଜ୍ୟର କିଛି କିଛି ଏରିଆ ବା ତାର ଚାଷ କରିବାର ଯୋଉ ଜାଗା ଅଞ୍ଚଳକୁ ବଢେଇବା ପାଇଁ ପଡ଼ିବ। ଏଇ କ୍ଷୁଦ୍ର ଖାଦ୍ୟଶସ୍ୟ ମାନେ ବିଭିନ୍ନ ଡେମନଷ୍ଟ୍ରେସନ ମାଧ୍ୟମରେ ହଉ ବା କିଛି ଆସେସମେଣ୍ଟ ହଉ, ଏମିତି କରିକି ଆମେ ଏଇ ଯୋଉ ଅଞ୍ଚଳ ବା ଜାଗା ଏରିଆ ଆମକୁ ୟାର ବଢେଇବା ପାଇଁ ପଡ଼ିବ। ଆଉ ତୃତୀୟରେ ହେଲା, ଖାଦ୍ୟ ଆମର ସାରଣୀରେ ନାହିଁ, ଲୋକମାନେ ଭୁଲି ବି ଗଲେଣି ଯେ ୟାକୁ କେମିତି ଖିଆଯାଏ ବୋଲି। ତ ଏହାର ବିଭିନ୍ନ ରେସିପି ବା ବିଭିନ୍ନ ଆଇଟମ ଯେମିତି ଆମେ କହୁଛେ ବା ବିଭିନ୍ନ ଖାଦ୍ୟ ପଦାର୍ଥ ରାନ୍ଧିକି ବ୍ୟଞ୍ଜନ ବିଭିନ୍ନ ଗଣମାଧ୍ୟମରେ ହଉ ବା ଆପଣଙ୍କର ପତ୍ରିକା ମାଧ୍ୟମରେ ହଉ, ଏସବୁର ପ୍ରଚାର ପ୍ରସାର କରିବା ପାଇଁ ପଡ଼ିବ। ତା ଦ୍ୱାରା ଏବେର ଯୋଉ ପିଢ଼ି ଆସିଛନ୍ତି, ଏବେର ଯୋଉ ଜେନେରେସନ ଆସିଛନ୍ତି, ସେମାନେ ତାଙ୍କର ଯାହା ଅଛି ଏବେ କରୁଛନ୍ତି, ଆଉ ୟାକୁ ନେଇକି ମିଶେଇକି କ'ଣ କେମିତି ହେଇପାରିବ ତାକୁ ସେ ଟ୍ରାଏ କରିକି ନିଜେ ଖାଇବା ଅଭ୍ୟାସ କରିବେ। କିନ୍ତୁ ବିଭିନ୍ନ ପ୍ରକାର ଆମେ ଖାଦ୍ୟ ପଦାର୍ଥରେ ୟାକୁ ବ୍ୟବହାର କରିପାରିବା। ଏବେ ଲଡୁ ହେଇଗଲା, ଛୋଟ ଛୋଟ ଖଇ ଟାଇପ ର ଯୋଉ ଆସୁଛି ସେଟା ମଧ୍ୟ ବନେଇ ହବ। ଆମେ ଯୋଉ ପିଠା କରୁଛେ ତା ଦେହରେ ମଧ୍ୟ କିଛି ମାଣ୍ଡିଆ ପାଉଡର ବା ଅଲଗା କୌଣସି କ୍ଷୁଦ୍ର ଖାଦ୍ୟ ଶସ୍ୟର ପାଉଡର ମିଶେଇକି ଚାଉଳ ବଦଳରେ ଆମେ ତାକୁ ମଧ୍ୟ ପିଠା ଆକାରରେ ହେଇଗଲା, ଆପଣଙ୍କର ରୁଟି ଆକାରରେ ହେଲା ବା ଇଡଲି ଆକାରରେ ହେଲା, ଏସବୁ ମଧ୍ୟ କରିକି ଆମେ ବିଭିନ୍ନ ଆଇଟମ ଖାଇପାରିବା। ତାପରେ ଆପଣଙ୍କର ଏବେ ଚେଷ୍ଟା କରୁଛନ୍ତି ଆଉ କିଛି କିଛି ଜିନିଷ, ଯେମିତି କ୍ଷୀର ମିକ୍ସ ହେଇଗଲା, ଆପଣଙ୍କର ୟାର କେମିତି କ୍ଷୀରିଟା ହବ, ଚିପ୍ସଟା କେମିତି ହବ ବା ଅଲଗା କିଛି ତାର ପାଉଡରରୁ କିଛି, ଯେମିତି ଆମେ ନିମକି ତିଆରି କରୁଛେ ବା ବିସ୍କୁଟ ତିଆରି କରୁଛେ, କେକ୍ ତିଆରି କରୁଛେ, ଏଇ ସବୁ କେମିତି ହବ ୟାର ମଧ୍ୟ ବି ଚାଲିଛି ଗବେଷଣା। ବିଭିନ୍ନ ଆପଣଙ୍କର ଯୋଉମାନେ ବିଶେଷଜ୍ଞ ରହୁଛନ୍ତି ନ୍ୟୁଟ୍ରିସନର, ସେମାନେ ମଧ୍ୟ ଟ୍ରାଏଲ କରୁଛନ୍ତି। ବିଭିନ୍ନ ଗବେଷଣା ଅନୁଷ୍ଠାନ ହେଇଗଲା, ବିଭିନ୍ନ ୟୁନିଭର୍ସିଟି ବା ଆପଣଙ୍କର ବିଶ୍ୱବିଦ୍ୟାଳୟ, ଏମାନେ ସମସ୍ତେ ମିଶିକି ୟା ଉପରେ ବିଭିନ୍ନ ଷ୍ଟୁଡେଣ୍ଟ ମାଧ୍ୟମରେ ହଉ, ରିସର୍ଚର ମାଧ୍ୟମରେ, ଗବେଷଣା ମାଧ୍ୟମରେ ହଉ, ଏସବୁ ଜିନିଷକୁ ଡେଭଲପ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ କେତେ ମାତ୍ରାରେ ଦେଲେ ଆମକୁ ଠିକ୍ ଟେଷ୍ଟଟା ବି ଆସିବ ଆଉ ଆମେ ସମସ୍ତେ ଖାଇ ମଧ୍ୟ ପାରିବେ। ଆମେ ନିଜେ ମଧ୍ୟ ଆମ ନିଜ ଘରେ ଅଳ୍ପ ଅଳ୍ପ ଚାଉଳକୁ ହଉ ବା ଗହମକୁ ହଉ ସବଷ୍ଟିଚ୍ୟୁଟ ବା ତା ବଦଳରେ ଏତିକି ଆମେ 20% ବା 30% ଆମେ ଏଇ କ୍ଷୁଦ୍ର ଖାଦ୍ୟ ଶସ୍ୟ ଗୁଡାକୁ ଇନକ୍ଲୁଡ କଲେ ଧୀରେ ଧୀରେ ଆମେ ଏଟାକୁ ବଢେଇ ପାରିବା। କିନ୍ତୁ ଆଗ ଅଳ୍ପରୁ ଆମେ ଚାଉଳର ମାତ୍ରା କାଟିକି ଆମେ କ୍ଷୁଦ୍ର ଖାଦ୍ୟ ଶସ୍ୟର ମାତ୍ରାକୁ ଟିକେ ବଢେଇକି କରିପାରିବା। ଏବେ ତ ପୁରା ଲୋକମାନେ ବହୁତ ଜାଗାରେ ଏହାକୁ ଆଉ ଚାଷ କରୁନାହାନ୍ତି। ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ମିଲେଟ ରିସର୍ଚ୍ଚ, ଯୋଉଟା କି କେବଳ ଆପଣଙ୍କର ଏଇ କ୍ଷୁଦ୍ର ଖାଦ୍ୟ ଶସ୍ୟ ଉପରେ ହିଁ ଗବେଷଣା କରୁଛି, ସେମାନେ ମଧ୍ୟ ଆପଣଙ୍କର ବିଭିନ୍ନ ସଂସ୍ଥାକୁ ଯୋଗାଇ ଦଉଛନ୍ତି ମଞ୍ଜି ବା ବିହନ ଯୋଗାଇ ଦଉଛନ୍ତି। ତା ସହିତ ଆମେ ଯଦି ଚାଷ କରିବା ପାଇଁ ଚାହିଁବା, ଆମର କୃଷି ବିଜ୍ଞାନ କେନ୍ଦ୍ର ମଧ୍ୟ ଏଥର କିଛି ଆମେ ଡେମନଷ୍ଟ୍ରେସନ ଆକାରରେ ମଧ୍ୟ ଆମେ କିଛି କିଛି ଜାଗାରେ ଦେଇଛୁ। ଏମିତି ଆମେ ବିଭିନ୍ନ ବ୍ଲକକୁ ଅଳ୍ପ ଅଳ୍ପ, ଯେହେତୁ ଏବେ ତ ବହୁତ ମାତ୍ରାରେ ମିଳିପାରିବନି, କାରଣ ସେମାନେ ମଧ୍ୟ ପ୍ରଡ୍ୟୁସ ସେତିକି କରିବା ଦରକାର। ଆମେ ସେଇ ଯଦି ଡିମାଣ୍ଡଟା ସେମାନଙ୍କୁ ପଠେଇବା, ତାହେଲେ ସେଇ ଅନୁସାରେ ଆର ବର୍ଷକୁ ସେଇ ଡେମନଷ୍ଟ୍ରେସନ ପାଇଁ ବା ଆସେସମେଣ୍ଟ ପାଇଁ ଆମ ଜିଲ୍ଲାକୁ ହଉ ବା ଆମ ରାଜ୍ୟକୁ ଆସିପାରିବ। ଏସବୁ ଖାଦ୍ୟରେ ଏତେ ସବୁ ପୋଷକ ତତ୍ତ୍ୱ ରହିଛି ଆଉ ଏତେ ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ରହିଛି, ଯାହା ଆମେ ଖାଇଲେ ଆମର ରୋଗ ହବନି। ଏସବୁ ଖାଦ୍ୟକୁ କେମିତି ଜନାଦୃତ କରାଯିବ, ସେଥିପାଇଁ ତ ଆମର ପ୍ରଚେଷ୍ଟା ଚଳାଇଛନ୍ତି। ସେ ବିଷୟରେ ଆପଣ ପ୍ରାଞ୍ଜଳ ଭାବରେ ବୁଝେଇଲେ, ଯାହା ଆମେ ଅନୁଭବ କରୁଛୁ, ଆମର ଶ୍ରୋତା ବନ୍ଧୁମାନେ ଯିଏ ଶୁଣୁଛନ୍ତି ନିଶ୍ଚିତ ଭାବରେ ଏହାର ଫାଇଦା ନେବେ। ସେଥିପାଇଁ ଆପଣଙ୍କୁ
ଆମର ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। ରହୁଛୁ, ନମସ୍କାର। ନମସ୍କାର। ବଢିଆ ବିଷୟଟିଏ ରଖିଥିଲ ଅପା। ମାଣ୍ଡିଆକୁ ନେଇକି କେତେ କଥା ଆମର ମହାଶୟ କହିଗଲେ। ଖାଲି ଶୁଣିଲେ ହବନି, ଶୁଣିବ ଏ କାନରେ ପୁରେଇ ସେ କାନରେ ବାହାର କରିଦବ ନୁହଁ। ନାଇଁ, ଶୁଣିବି, କାନରେ କଥାକୁ ପୁରେଇବି, ଆଉ ତାପରେ କାମରେ ନଗେଇବି। ହେଲା, ବଢିଆ କଥା କହିଲ ରଘୁ ଭାଇ, ବୁଝିଲ। ଏମିତି ଯଦି ସମସ୍ତେ ଆମର ଯାହା ଯାହା ସବୁ ଆଲୋଚନା ଦିଆ ହଉଛି, ଆମେ ଯୋଉ ଉପାଦେୟ କଥା ସବୁ ଶୁଣଉଛେ, ଆମର ଶ୍ରୋତା ବନ୍ଧୁ ମାନେ, ତମେ, ଆମେ ଯଦି ସବୁ ତାକୁ ଶୁଣିକି କାମରେ ଲଗାନ୍ତେ କେତେ ଭଲ ହୁଅନ୍ତା। ଅପା, ଆମେ କଥା ହଉଥିବା ଦେଖ ବେଳ ଆସି କେତେ ହେଇଗଲାଣି ଯେ, ହେଲେ ଆମେ ଚାଷୀ ବନ୍ଦୀ ଲୋକ, ଟିକେ ପାଣିପାଗ ଶୁଣିବା, ତାପରେ ବୈଠକୀ ଘରୁ ବିଦାୟ ନେବା।